ଜୟ ଜଗନ୍ନାଥ। ମୁଁ ପପୁନ। ଆଜି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଗୋଟେ ଆଶ୍ରମ ଥାଏ। ଆଶ୍ରମରେ ଜଣେ ଗୁରୁଜୀ ଥାଆନ୍ତି, ବହୁତ ଜ୍ଞାନୀ ଏବଂ ବିଦ୍ୱାନ। ସେଇ ଆଶ୍ରମରେ 15 ଜଣ ଶିଷ୍ୟ ଥାଆନ୍ତି। ସେ 15 ଜଣଙ୍କ ଶିଷ୍ୟଙ୍କ ଭିତରୁ ଗୋଟିଏ ଶିଷ୍ୟ ବହୁତ କ୍ରୋଧ ପ୍ରକୃତିରେ, ବହୁତ ରାଗି, ବହୁତ ଜିଦିଆ, କାହା ସହିତ ପଡ଼େ ନାହିଁ। ଆଉ ଯେଉଁ 14 ଜଣ ଶିଷ୍ୟ ଥାଆନ୍ତି, ୟା ସହିତ କଥାବାର୍ତ୍ତା କଲେ ନାହିଁ, କାହିଁକିନା ନିଜର ସମ୍ମାନ ହାନି ହେବ। ଏ ଶିଷ୍ୟ ଜଣକ ଚିନ୍ତାରେ ପଡ଼ିଗଲା, ମୋ ସହିତ କେହି କଥାବାର୍ତ୍ତା କରୁନାହାନ୍ତି, ମୁଁ କେମିତି ବଞ୍ଚିବି ଏଠି? ଏହା ଭାବିକି ସେ ଗୁରୁଜୀଙ୍କ ପାଖକୁ ଗଲା। ଗୁରୁଜୀ କହୁଛି, ବାବା ହେ ବା ପ୍ରଭୁ ବା ଗୁରୁଜୀ, ଆପଣ ଏତେ ସୁନ୍ଦର ଲୋକ, ଆପଣଙ୍କ ବଚନରେ ଏତେ ମିଠା ଥାଏ, କେତେ ସୁନ୍ଦର ଥାଏ, ଆଉ ଆପଣଙ୍କ ବ୍ୟବହାର ଏତେ ସୁନ୍ଦର, ଆପଣ ରାଗ କରନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ। ଆପଣଙ୍କ ସିକ୍ରେଟ୍ ମୋତେ ଟିକେ କୁହନ୍ତୁ। ଗୁରୁଜୀ କହୁଛନ୍ତି, ସେଗୁଡ଼ାକ ଛାଡ଼, କିନ୍ତୁ ବର୍ତ୍ତମାନ ତମର ଭବିଷ୍ୟତ ମୋତେ ଦେଖାଯାଉଛି, ତମର ଭବିଷ୍ୟତ ମୋତେ ଦେଖାଯାଉଛି। ଶିଷ୍ୟଟି କହିଲା, ଆଜ୍ଞା କୁହନ୍ତୁ, କି ଭବିଷ୍ୟତ? ନା, 7 ଦିନ ପରେ ତମର ମୃତ୍ୟୁ ଘଟିବ। ଶିଷ୍ୟ ଜଣକ ଚିନ୍ତାରେ ପଡ଼ିଗଲା। ଗୁରୁଜୀଙ୍କ ପାଖରୁ ବାହାରକୁ ଆସିଲା। ସେଇ 14 ଜଣଙ୍କ ଶିଷ୍ୟ ଭିତରେ ଜଣେ ସେଠି ଥାଏ, ବସିଥାଏ। ତାକୁ ଯାଇକି ଭୁଲ ମାଗିଲା, ନମସ୍କାର ଆଜ୍ଞା, ମୋତେ କ୍ଷମା କରିଦେବ। ତମକୁ ଯେଉଁ ସେଦିନ ମୁଁ ଗାଳି ଗାଳି କରିଥିଲି, ରାଗିଥିଲି, ମୋତେ କ୍ଷମା କରିଦେବ। ଏମିତି 14 ଜଣଙ୍କ ସହିତ ଭଲ ସମ୍ପର୍କ ରଖିଲା, ଭଲ କଥା ହେଲା, ମିଠା କଥା ହେଲା, ସମସ୍ତଙ୍କୁ ଭୁଲ ମାଗିଲା। ଯାହା ସହିତ ଗାଳି କରିଛି, ଯାହା ସହିତ ଝଗଡ଼ା କରିଛି, ସମସ୍ତଙ୍କୁ ଭୁଲ ମାଗିଲା। 7 ଦିନ ପୁରିଲା। 7 ଦିନ ଯେଉଁଦିନ ପୁରିବ, ସେଇଦିନ ଆସିଗଲା ଯେଉଁଦିନ ତା'ର ମୃତ୍ୟୁ ଘଟିବ। ଗୁରୁଜୀଙ୍କ ପାଖକୁ ଆସିଲା। ଗୁରୁଜୀଙ୍କୁ କହିଲା, ବାବା, ଆଜି ମୋର ମୃତ୍ୟୁ ଘଟିବ, ଆଜି ମୋର ଆୟୁଷ ସରିଯାଉଛି। ମୁଁ ଯଦି ଆପଣଙ୍କୁ କିଛି ବି କହିଦେଇଥିବି, ତାହେଲେ ମୋତେ ବି ଆପଣ କ୍ଷମା କରିଦେବେ। ଗୁରୁଜୀ କହିଲେ, ମୁଁ ଗୋଟିଏ କଥା କହିବି, ରଖିବୁ? କହିଲେ, ଆଜ୍ଞା କୁହନ୍ତୁ, ଆଉ ମୋତେ ବି କହ। ଶିଷ୍ୟ ଜଣ କହିଲେ, ଆଜ୍ଞା କୁହନ୍ତୁ। ଏଇ 7 ଦିନ ତୁ କାହା ସହିତ ଝଗଡ଼ା କରିଛୁ, ରାଗିଛୁ, ମାରପିଟ କରିଛୁ? କହିଲେ, ଆଜ୍ଞା ନା, ରାଗ ଆସୁଥାଏ କିନ୍ତୁ କଣ୍ଟ୍ରୋଲ କରି, କାହିଁକିନା ମୁଁ ଜାଣିଛି ମୁଁ ମରିଯିବି। ରାଗିକି କ'ଣ, ମୋ ଶବ ବି ନେବେନି ପୋଡ଼ିବାକୁ ଏମାନେ। ସେଥିପାଇଁ ଏଇ 7 ଦିନ ଯାକ ଭଲରେ କଥା ହେଇଛି, ସମସ୍ତଙ୍କ ସହିତ ହସିକି କଥା ହେଇଛି, କାହିଁକିନା ମୁଁ ଆଜି ମରିଗଲେ ମୋ ଶବ ସେମାନେ କାନ୍ଧିକି ନେଇକି ପୋଡ଼ି ପାରିବେ ଆଟଲିଷ୍ଟ। ଗୁରୁଜୀ କହୁଛନ୍ତି, ଏଇଟା ହେଉଛି ମୋର ସିକ୍ରେଟ୍। ତୁ ମୋତେ ପଚାରିଥିଲୁ ନା, ବାବା, ଆପଣଙ୍କ ସିକ୍ରେଟ୍ କ'ଣ? ଏଇଟା ହେଉଛି ମୋର ସିକ୍ରେଟ୍। କାହିଁକି ନା ମୁଁ ଜାଣିଛି କାଲି କ'ଣ ହେବ ମୁଁ ଜାଣିନାହିଁ। ମୁଁ ଜାଣିଛି ମୃତ୍ୟୁ ମୋର ସୁନିଶ୍ଚିତ। ଯଦି କାଲି ମୋର ମୃତ୍ୟୁ ହେଇଗଲା, ମୁଁ ଯାହା ସହିତ ଝଗଡ଼ା କରିଛି, ଯାହା ସହିତ ଅଭିମାନ କରିଛି, ଯାହା ଉପରେ ରାଗିଛି, ଯଦି ମୁଁ ତାକୁ ନ ସମାଧାନ କରିକି ମରିଯିବି ନା, ସେ ସାରା ଜୀବନ ମୋ ଉପରେ ରାଗ ରଖିବ। ମୁଁ ମଲା ପରେ ସେ କହିବ କ'ଣ ଜାଣିଛୁ? ମରିଛି ଭଲ ହେଇଛି। ମୁଁ ସେଥିପାଇଁ କାହା ସହିତ ରାଗ, କ୍ରୋଧ, କାହା ସହିତ ଝଗଡ଼ା ଝାଣ୍ଟି ମୁଁ କରେ ନାହିଁ। ଆଉ ହଁ, ତୋର ଆୟୁଷ ପୁରି ନାହିଁ। ମୁଁ ତୋତେ ଗୋଟେ ମିଛ କଥା କହିଥିଲି ବୁଦ୍ଧି ଶିଖେଇବା ପାଇଁ। ତୁ ଆଉ ବହୁତ ଦିନ ବଞ୍ଚିବୁ, କିନ୍ତୁ ମରଣ କେତେବେଳେ ଆସିବ ବି କହିହେବ ନାହିଁ। ତୋର କିନ୍ତୁ ଆଜି ମୃତ୍ୟୁ ଘଟିବ ନାହିଁ। ଆଜ୍ଞା ହଁ, ମୁଁ ସମସ୍ତଙ୍କୁ କହୁଛି, କାହା ଉପରେ ରାଗନ୍ତୁ ନାହିଁ ଆଜ୍ଞା, କାହା ସହିତ ଝଗଡ଼ା କରନ୍ତୁ ନାହିଁ, କାହା ଉପରେ ଅଭିମାନ କରନ୍ତୁ ନାହିଁ, ଆଉ କାହା ସହିତ ମାରପିଟ କରନ୍ତୁ ନାହିଁ। ଜୀବନଟା ଆମର ପାଣି ଫୋଟକା, କେତେବେଳେ ଚାଲିଯିବ ଆମେ ବି ଜାଣିନାହାନ୍ତି ଆଜ୍ଞା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।